କେନ୍ଦ୍ରୀୟ କମିଟି ମାଓ ନେତା ଆର୍କେଙ୍କ ଅସୁସ୍ଥତା ଯୋଗୁଁ ମୃତ୍ୟୁ। ଆନ୍ଧ୍ର, ଓଡ଼ିଶା, ଝାଡ଼ଖଣ୍ଡ, ତେଲେଙ୍ଗାନା ଓ ଛତିଶଗଡ଼ ପୋଲିସର ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ରାମକୃଷ୍ଣାର ଅସୁସ୍ଥତାରୁ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଯଦିଓ ନିର୍ଦ୍ଦିଷ୍ଟ ଭାବେ ମାଓ ସଂଗଠନ କିମ୍ବା ପୋଲିସ ପକ୍ଷରୁ ଏଥିନେଇ କୌଣସି ସୂଚନା ଦିଆଯାଇ ନାହିଁ, ତଥାପି କିଛିଦିନ ହେଲା ସେ କିଡ଼୍ନି ଜନିତ ରୋଗରେ ପୀଡ଼ିତ ହୋଇ ଗୁରୁତର ହୋଇଥିଲେ। ତେବେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଦୀର୍ଘ 4 ଦଶନ୍ଧି ଧରି ସେ ମାଓ ସଂଗଠନରେ ସାମିଲ ଥିବାବେଳେ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ରାଜ୍ୟର ପ୍ରମୁଖ ମାଓବାଦୀ ହିଂସାର ସେ ମାଷ୍ଟର ମାଇଣ୍ଡ ଥିଲେ। ଏ ବାବଦରେ ଅଧିକ ଆଲୋଚନା କରିବା ବିକ୍ରମ ସ୍ୱାଇଁ ଆମ ପ୍ରତିନିଧି ଯୋଡ଼ାଇଛନ୍ତି ଆମ ସହିତ ମାଲକାନଗିରିରୁ। ବିକ୍ରମ, କେନ୍ଦ୍ରୀୟ କମିଟି ମାଓ ନେତା ଆର୍କେଙ୍କ ଅସୁସ୍ଥତା ଯୋଗୁଁ ମୃତ୍ୟୁ ହୋଇଛି, ଏ ଖବର ସତ? ଏ ଖବର ବିଧିବଦ୍ଧ ଭାବେ ପ୍ରକାଶ କରାଯାଇଛି? ଏନେଇ କୌଣସି ସ୍ପଷ୍ଟ ସୂଚନା ଆସୁଛି ଯେ କେଉଁ କାରଣରୁ ତାଙ୍କର ମୃତ୍ୟୁ ହେଲା, ଏବଂ ବିଶେଷ କରି ଏ ଖବରରେ କେତେ ସତ୍ୟାସତ୍ୟ ରହିଛି? ତେବେ କେନ୍ଦ୍ରୀୟ କମିଟି ମାଓ ନେତା ଆର୍କେଙ୍କ ଅସୁସ୍ଥତା ଯୋଗୁଁ ମୃତ୍ୟୁ। ଆନ୍ଧ୍ର, ଓଡ଼ିଶା, ଝାଡ଼ଖଣ୍ଡ, ତେଲେଙ୍ଗାନା ଓ ଛତିଶଗଡ଼ ପୋଲିସର ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ରାମକୃଷ୍ଣାର ଅସୁସ୍ଥତାରୁ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଯଦିଓ ନିର୍ଦ୍ଦିଷ୍ଟ ଭାବେ ମାଓ ସଂଗଠନ କିମ୍ବା ପୋଲିସ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, ତଥାପି କିଛିଦିନ ହେଲା ସେ କିଡ଼୍ନି ଜନିତ ରୋଗରେ ପୀଡ଼ିତ ହୋଇ ଗୁରୁତର ହୋଇଥିଲେ। ତେବେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଦୀର୍ଘ 4 ଦଶନ୍ଧି ଧରି ସେ ମାଓ ସଂଗଠନରେ ସାମିଲ ଥିଲେ, ଏବଂ ସେଥିମଧ୍ୟରେ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ରାଜ୍ୟର ପ୍ରମୁଖ ମାଓବାଦୀ ହିଂସାରେ ମଧ୍ୟ ସେ ମାଷ୍ଟର ମାଇଣ୍ଡ ଥିଲେ। ତେବେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ବର୍ତ୍ତମାନ ସମୟରେ ଖବର ଆସୁଛି। ଯଦିଓ ବିଧିବଦ୍ଧ ଭାବେ କୌଣସି ମାଓ ସଂଗଠନ କିମ୍ବା ପୋଲିସ ପକ୍ଷରୁ ଏନେଇ ସ୍ପଷ୍ଟ ସୂଚନା ଆସିନି, ତଥାପି ଯେହେତୁ ସେ କିଡ଼୍ନି ରୋଗରେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ, ତେଣୁ ଗତକାଲି ତାଙ୍କର ମୃତ୍ୟୁ ହୋଇଥିବାର କୁହାଯାଉଛି। ବିକ୍ରମ ସ୍ୱାଇଁ ମାଲକାନଗିରି ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ାଇଛନ୍ତି। ବିକ୍ରମ, କେନ୍ଦ୍ରୀୟ କମିଟି ମାଓ ନେତା ଆର୍କେ ଅସୁସ୍ଥତା ଯୋଗୁଁ ମୃତ୍ୟୁବରଣ କରିଛନ୍ତି, ପ୍ରକୃତରେ ଏ ଖବର ସତ? କ'ଣ ସୂଚନା ଆସୁଛି ବାବଦରେ? ନିଶ୍ଚିତ ରୂପେ କହିବା, ଦେଖନ୍ତୁ ନିବେଦିତା, ମାଲକାନଗିରି ଆଉ ମାଲକାନଗିରି ସମେତ ସମଗ୍ର ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼, ଝାଡ଼ଖଣ୍ଡର ପୋଲିସକୁ ଯିଏ ସବୁବେଳେ ମୁଣ୍ଡ ଅବଥର କାରଣ ସାଜିଥିଲା ଆର୍କେ ଓରଫ ରାମକୃଷ୍ଣା, ସେ ମୃତ୍ୟୁବରଣ କରିଛି। ମାଓବାଦୀ କମିଟି ପକ୍ଷରୁ ବିଧିବଦ୍ଧ ଭାବରେ ଘୋଷଣା ମଧ୍ୟ କରାଯାଇଛି। ଆଉ ଏ ଯୋଉ ଆର୍କେ ହେଉଛି, ଯିଏକି ସେଣ୍ଟ୍ରାଲ କମିଟିର ମୁଖ୍ୟ ଥିଲା, ଗତ 2019 ମସିହାରେ ଅସୁସ୍ଥତା କାରଣରୁ ଅନ୍ୟଙ୍କୁ ସେ ତାର ଦାୟିତ୍ୱ ସମାପନ ଦେଇଥିଲା। କିନ୍ତୁ ଗୋଟିଏ କଥା କହିବା, ଯାହା ବସ୍ତର ଏସ୍ପି ଅଭିଷେକ ପଲ୍ଲଭ ଯାହା ସୂଚନା ଦେଉଥିଲେ ଯେ ଗତ 1 ବର୍ଷ ଭିତରେ ମାଓବାଦୀମାନଙ୍କର 3-3ଟି ମୁଖ୍ୟ ନେତା ମୃତ୍ୟୁବରଣ କରିଛନ୍ତି। ହରିଭୂଷଣ କହିବା, ରାମନା କହିବା, ଆଉ ଏବେ ହେଉଛି ରାମକୃଷ୍ଣା, ଯୋଉଟାକି ମାଓବାଦୀଙ୍କ ସଂଗଠନକୁ ବଡ ଝଟକା ଲାଗିଛି। ତା ସହିତ ରାମକୃଷ୍ଣା ଯେ ଏବେ ମୃତ୍ୟୁବରଣ କରିଛନ୍ତି, ତାଙ୍କର କିଡ଼୍ନି ଜନିତ ରୋଗ ଥିଲା ଯାହା ଏସ୍ପି ସୂଚନା ଦେଇଛନ୍ତି। ତା ସହିତ ମାଓ କମିଟି ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଗୋଟିଏ ବଡ କଥା ମଧ୍ୟ କହିବା, ଯେତେବେଳେ ପୋଲିସର ଅପରେସନକୁ ଜୋରଦାର କରାଯାଉଛି, ମାଓବାଦୀଙ୍କ ପାଖରେ ଔଷଧ ସାମଗ୍ରୀ ପହଞ୍ଚିବାରେ ଅସୁବିଧା ହଉଛି, ଯାହାଫଳରେ କି ବଡ ବଡ ମାଓ ନେତା ଆଉ ମାଓ କମିଟିର ସଦସ୍ୟମାନେ ଖାଲି ଖାଲି ମୃତ୍ୟୁବରଣ କରୁଛନ୍ତି। ରାମକୃଷ୍ଣା କଥା ଯଦି କହିବା, ସେ ଓଡ଼ିଶାରେ ଆଉ ଆନ୍ଧ୍ରପ୍ରଦେଶରେ ନିଜର କୀର୍ତ୍ତିକଳାପ ଜାରି ରଖିଥିଲା। ଯଦି କହିବା ମାଲକାନଗିରି ବାଲିମେଳା ଜଳଭଣ୍ଡାରରେ ପାଖାପାଖି 34 ଜଣ ଗ୍ରେହଣ ଯବାନଙ୍କୁ ହତ୍ୟା କରିବା ସହିତ, ତା ସହିତ ଜିଲ୍ଲାପାଳ ଭିଲିନ କ୍ରିଷ୍ଣାଙ୍କୁ ମଧ୍ୟ ଅପହରଣ ଘଟଣାରେ ସାମିଲ ଥିଲା। ଆଉ ଗୋଟେ ବଡ ଜିନିଷ ମଧ୍ୟ, ଯେ 2004 ମସିହାରେ କୋରାପୁଟ ଆଉ 2008 ମସିହାରେ ନୟାଗଡ଼ ପୋଲିସ ଥାନା ଆକ୍ରମଣ କରି ଅସ୍ତ୍ରଶସ୍ତ୍ର ଲୁଟ୍ କରିବା ମଧ୍ୟ ଆନ୍ଧ୍ର, ଓଡ଼ିଶା, ଝାଡ଼ଖଣ୍ଡ, ତେଲେଙ୍ଗାନା ଓ ଛତିଶଗଡ଼ ପୋଲିସର ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ରାମକୃଷ୍ଣା ଅସୁସ୍ଥତା ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ଯଦିଓ ନିର୍ଦ୍ଦିଷ୍ଟ ଭାବେ ଆପଣ କହୁଥିଲେ ଯେ ସୂଚନା ବର୍ତ୍ତମାନ ସମୟରେ ଆସୁଛି ଯେ ସେ କିଛି ଦିନ ଧରି କିଡ଼୍ନି ରୋଗରେ ଅସୁସ୍ଥ ଥିଲେ, ଏବଂ ଯେଉଁଥିପାଇଁ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ଦୀର୍ଘ 4 ଦଶନ୍ଧି ଧରି ସେ ମାଓ ସଂଗଠନରେ ସାମିଲ ଥିବାବେଳେ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ରାଜ୍ୟର ପ୍ରମୁଖ ମାଓବାଦୀ ହିଂସାରେ ସେ ମାଷ୍ଟର ମାଇଣ୍ଡ ଥିଲେ। ବହୁତ ବହୁତ ଧନ୍ୟବାଦ ବିକ୍ରମ ସ୍ୱାଇଁ, ଆମ ପ୍ରତିନିଧି ସଦାସଙ୍କ ମାଲକାନଗିରିରୁ ଯୋଡ଼ାଇଥିଲେ, ଏବଂ ଏ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ।